ବିଜୁ ଜନତା ଦଳ ପ୍ରଥମେ ଦର୍ଶାଇବାକୁ ଚାହିଁଥିଲା ଯେ ଏଇଟା ଜେନ୍ଜି ମାନଙ୍କର ଗୋଟେ ବିକ୍ଷୋଭ, ଯେଉଁଥିପାଇଁ ସେଥିରେ ବିଜେଡ଼ିର ପୋଷ୍ଟର ବ୍ୟାନର ଲାଗିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସୋସିଆଲ ମିଡ଼ିଆରେ ପଡ଼ିଗଲା ଯେ ଚିନ୍ମୟ ସାହୁ ଆଉ ଇପ୍ସିତା ସାହୁଙ୍କର ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା, ମାନେ ଗୋଟେ କିଳା କଥାଟିଏ। କିଛି ସମୟ ପରେ ସେତକ ମଧ୍ୟ ଡିଲିଟ୍ କରିଦିଆଗଲା। ଅତଏବ ଲୁଚୁଛି ନା ଗୋଡ଼ ଦୁଇଟି ଦିଶୁଛି। ଆଉ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ନେତୃତ୍ୱ ନିଅନ୍ତି ତାହେଲେ ବେଶୀ ଅକଳରେ ପଡ଼ିବ ବିଜୁ ଜନତା ଦଳ। ମୋହନ ମନମୋହନ ଏପଟେ ଧର୍ମେନ୍ଦ୍ର, ଆଙ୍କର ଯେଉଁ କଳିଟା ହେବ, ଇଏ କଳି ସଜାଡ଼ୁ ସଜାଡ଼ୁ ଭିତରେ ବିଜେଡ଼ି ସେଠି ଏଜ୍ ନେଇକି ଚାଲିଯିବ। ତେଣୁ ଇଏ ଗୋଟେ ଅଙ୍କ କଷା ହେଇଥିଲା। ବିଜୁ ପଟ୍ଟନାୟକ ପରେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏ ଜାତୀୟ ରାଜନୀତିରେ ଏତେ ଖ୍ୟାତି ଆଉ ଏତେ ଶକ୍ତି ବିସ୍ତାର କରିଛନ୍ତି। ଦେଖ, ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ଆନ୍ଦୋଳନଜୀବୀମାନଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଆନ୍ଦୋଳନଜୀବୀ ପ୍ରଥମେ ଦାବି କଲେ ଗୋଟେ ପ୍ରକାର, ସେଇଟା ହେଇଗଲା ପରେ ପୁଣି ଦେଖିବ ଆଉ ଗୋଟେ ଆଖିଅ ଯୋଡ଼ିବେ, ଏଇଟା କାହିଁ ହେଲାନି। ତେଣୁ ଇଏ କିଛି ଆନ୍ଦୋଳନଜୀବୀଙ୍କର କାମ। ଆଉ କାଲିର ଘଟଣାଟି ସମ୍ବାଦରେ ଆପଣ ଦେଖିବେ ପୁରା ପରିଷ୍କାର ଭାବରେ ଲେଖା ହେଇଯାଇଛି। ବିଜୁ ଜନତା ଦଳ ପ୍ରଥମେ ଦର୍ଶାଇବାକୁ ଚାହିଁଥିଲା ଯେ ଏଇଟା ଜେନ୍ଜି ମାନଙ୍କର ଗୋଟେ ବିକ୍ଷୋଭ, ଯେଉଁଥିପାଇଁ ସେଥିରେ ବିଜେଡ଼ିର ପୋଷ୍ଟର ବ୍ୟାନର ଲାଗିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ସୋସିଆଲ ମିଡ଼ିଆରେ ପଡ଼ିଗଲା ଯେ ଚିନ୍ମୟ ସାହୁ ଆଉ ଇପ୍ସିତା ସାହୁଙ୍କର ନେତୃତ୍ୱରେ ଆନ୍ଦୋଳନ ହୋଇଥିଲା, ମାନେ ଗୋଟେ କିଳା କଥାଟିଏ। କିଛି ସମୟ ପରେ ସେତକ ମଧ୍ୟ ଡିଲିଟ୍ କରିଦିଆଗଲା। ଅତଏବ ଲୁଚୁଛି ନା ଗୋଡ଼ ଦୁଇଟି ଦିଶୁଛି। ଆଉ ଯେତେବେଳେ ବିଜୁ ଜନତା ଦଳ ଆନ୍ଦୋଳନ କରୁଛି, ବିଜୁ ଜନତା ଦଳ ଜାଣିସାରିଛି ଯେ ଯଦି କାଲି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ନେତୃତ୍ୱ ନିଅନ୍ତି ତାହେଲେ ବେଶୀ ଅକଳରେ ପଡ଼ିବ ବିଜୁ ଜନତା ଦଳ। କାହିଁକିନା ମୋହନ ମାଝୀଙ୍କୁ କାଉଣ୍ଟର କରିବାକୁ ଗୋଟେ ସହଜ ସୁବିଧା ହେଉଛି। ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ, ସେ ତ ନିଜେ ସ୍ୱୀକାର କରୁଛନ୍ତି ଦଳର ସଂଗଠନ ହେଉଛି ମନମୋହନ ସାମଲଙ୍କ ହାତରେ। ମୋତେ ପୁଣି ଯେହେତୁ ନୂଆକିରି ଆସିଛି, ମୋତେ ଦିଲ୍ଲୀବାଲା ବି କଣ୍ଟ୍ରୋଲ କରୁଛନ୍ତି, ସେ ସ୍ୱୀକାର କରୁଛନ୍ତି। କିନ୍ତୁ ଯଦି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେଇଯିବେ, ତାଙ୍କୁ ରାଜ୍ୟ ସଭାପତି କଣ୍ଟ୍ରୋଲ କରିପାରିବେନି, କିମ୍ବା ଦିଲ୍ଲୀରେ ବି କେହି କଣ୍ଟ୍ରୋଲ କରିବେନି। କାହିଁକିନା ଯିଏ କଣ୍ଟ୍ରୋଲ କରିବା ଲୋକ ସେ ଡାଇରେକ୍ଟ ଫୋନ୍ରେ ସବୁଦିନ କଥାବାର୍ତ୍ତା ହେଇପାରିବେ, କିମ୍ବା ତା ପୂର୍ବରୁ କହିଦେବେ। ତେଣୁ କନଫ୍ୟୁଜନ୍ ହେବନି। ଯଦି କନଫ୍ୟୁଜନ୍ ନ ହେବ ତାହେଲେ ବିଜେପିର ଯେଉଁ କ୍ରେଜ୍ଟା 2.5 ବର୍ଷ ହେଲା ଡାଉନ୍ ହେଇଯାଇଛି, ସେଇଟା ବଢ଼ିଯିବ। ତେଣୁ ସେତେବେଳେ କ୍ଷେତ୍ରରେ ଧର୍ମେନ୍ଦ୍ର ପ୍ରଧାନ ଆଉ ଓଡ଼ିଶା ରାଜନୀତିରେ କିଛି ଭୂମିକା ନ ରଖନ୍ତୁ, ବରଂ ମୋହନ ମନମୋହନଙ୍କ ଭିତରେ ଧର୍ମେନ୍ଦ୍ର କଳି ହେଉ। ତାଙ୍କ ଦେଖିବେ ଏମ୍ପି ମାନେ ସବୁ ଦେଉନାହାନ୍ତି ପୋଷ୍ଟ ସବୁ, ସେମାନେ ଜାଣିବାକୁ ଚାହୁଁଛନ୍ତି ଯେ ମୋହନ ମନମୋହନ ଏପଟେ ଧର୍ମେନ୍ଦ୍ର, ଆଙ୍କର ଯେଉଁ କଳିଟା ହେବ, ଇଏ କଳି ସଜାଡ଼ୁ ସଜାଡ଼ୁ ଭିତରେ ବିଜେଡ଼ି ସେଠି ଏଜ୍ ନେଇକି ଚାଲିଯିବ। ତେଣୁ ଇଏ ଗୋଟେ ଅଙ୍କ କଷା ହେଇଥିଲା। ନହେଲେ ମୋର ମତରେ ଜଣେ ଇସ୍ତଫା ଦେଇସାରିଲେ, ସେ ଓଡ଼ିଶା ଆସିବେନି? ସେ କ'ଣ ସମ୍ବଲପୁର ସାଂସଦ ନୁହନ୍ତି? ସେ କ'ଣ ତାଙ୍କର ଲୋକମାନଙ୍କ ପାଇଁ କିଛି କରିବାର କର୍ତ୍ତବ୍ୟ ନାହିଁ? ତାଙ୍କ ସମର୍ଥକ କଥା ଶୁଣିବେନି? ଯଦି ଏତକ ସିଏ କରିବେ ତାହେଲେ ସେ ଓଡ଼ିଶା ଆସିବେ କି ନାହିଁ? ଆମେ କେଉଁ ଓଡ଼ିଶା ଆସିବେନି? ଆରେ ଭାଇ, ସିଏ ତ ବର୍ତ୍ତମାନ ବଡ଼ ବଡ଼ ରାଲି କରୁଛନ୍ତି। ବିଜୁ ଜନତା ଦଳର କର୍ମୀମାନଙ୍କୁ ଅନୁରୋଧ କରୁଛୁ, ଯୁବ ଛାତ୍ରମାନଙ୍କୁ, ସେଇ ଜାଗାରେ ସବୁ ବର୍ତ୍ତମାନ ବିରୋଧ କର। ଆଉ ଏୟାରପୋର୍ଟରେ ଆସିକି 20-25 ଜଣ କରିକି କରିଦେଲେ ତାର କିଛି ମତଲବ ନାହିଁ। ବରଂ ମୁଁ କହୁଛି ଗୋଟେ ନେଗେଟିଭ୍ ନ୍ୟାରେଟିଭ୍ ଯିବ। କାରଣ ବିଜୁ ଜନତା ଦଳ ଭଲ ଭାବରେ ଜାଣିଛି ବିଜୁ ପଟ୍ଟନାୟକ ପରେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯିଏ ଜାତୀୟ ରାଜନୀତିରେ ଏତେ ଖ୍ୟାତି ଆଉ ଏତେ ଶକ୍ତି ବିସ୍ତାର କରିଛନ୍ତି। ବିଜୁବାବୁଙ୍କ ପରେ ଧର୍ମେନ୍ଦ୍ର ପ୍ରଧାନକୁ ସେ ସ୍ୱୀକାର କରୁଛନ୍ତି, କିନ୍ତୁ ରାଜନୀତିର ଅଙ୍କ ରହିଛି। ଜେନ୍ଜି ପ୍ରୋଟେଷ୍ଟ ସବୁ ଚାଲିନି କି ଆଜିକାଲି। ତେଣୁ ଜେନ୍ଜିଙ୍କ ନାଁରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସମସ୍ତେ ରୀତିମତ ଉଦ୍ୟମ ଆରମ୍ଭ କରିଦେଇଛନ୍ତି।